ଆପଣ ଯଦି ଦେଖିବେ ଏ କଥା ବିଧାୟକ 2014ରୁ ନିର୍ବାଚିତ ହେଲା ପରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କୋଉଠି ନା କୋଉଠି ଏଭଳି ଅଶାନ୍ତିକର ପରିବେଶ ଆରମ୍ଭ ହେଇଛି। ଇଏ ଗୋଟିଏ କଥା ନୁହେଁ, ଆପଣ ଯଦି କ୍ରମାନ୍ୱୟ ଦେଖିବେ 2014ରୁ ବର୍ତ୍ତମାନ 2021 ହେଲାଣି, କୋଉଠି ନା କୋଉଠି ଆପଣ ଦେଖିବେ ପ୍ରତ୍ୟେକଟି କେସରେ ବିଧାୟକଙ୍କର ସିଧାସଳଖ ଭାବେ ସଂଶ୍ଲିଷ୍ଟ ରହୁଛି। ଏବଂ ଆ ଭିତରେ ଯୋଉ କଥା ସରପଞ୍ଚଙ୍କୁ ହାଣିଦବା କଥା, ଯୋଉ କଥା ସରପଞ୍ଚଙ୍କୁ ହଣାଗଲା ପରେ ଆମେ ପ୍ରତିବାଦ କଲୁ, ପ୍ରତିବାଦ କଲା ପରେ ସେଠି ଯୋଉମାନେ ଭାରତୀୟ ଜନତା ପାର୍ଟିର ଯୋଉମାନେ ନେତା ସେମାନଙ୍କ ନାଁରେ ମିଛ କେସ୍ ଦେଇ ସେମାନଙ୍କୁ ଆରେଷ୍ଟ କରାଗଲା ଏବଂ ତାଙ୍କୁ 1.5-2 ମାସ କାଳ ଜେଲରେ ରହିବା ପାଇଁ ପଡିଲା। ବର୍ତ୍ତମାନ ଏଭଳି ଏକ ଅବସ୍ଥା ଭିତରେ କୋଉଠି ନା କୋଉଠି ଗଣତନ୍ତ୍ର ବିପଦରେ ଅଛି। ସତ୍ୟବାଦୀ ଏକ ଏଭଳି ନିର୍ବାଚନ ମଣ୍ଡଳୀ ଯୋଉଠି କି ସାଧାରଣ ଲୋକ ଶାନ୍ତି ଚାହେଁ, କୌଣସି ପ୍ରକାର ଅହିଂସା ହିଂସା ଚାହେଁନି। ତେଣୁକରି ଏ ଅବସ୍ଥା ଭିତରେ ଓଡ଼ିଶା ସରକାରଙ୍କ ଠାରୁ କଣ ଆଶା କରିବା? ପରି କେସରେ ଅରୁଣ ବୋଥ୍ରାଙ୍କୁ ପଦୋନ୍ନତି ମିଳିଲା, ଏଠି ବିଧାୟକ ଯେ ସତ୍ୟବାଦୀର ବିଧାୟକ ଅଛନ୍ତି ତାଙ୍କୁ ଏଭଳି ହିଂସାତ୍ମକ ଆଚରଣ ଉଚ୍ଚାରଣ ଏବଂ କାର୍ଯ୍ୟ ପାଇଁ ଆପଣ ଦେଖିବେ ବହୁତ ଶୀଘ୍ର ତାଙ୍କୁ ବି ମଧ୍ୟ ପଦୋନ୍ନତି ମିଳିବ।